ଆଜି ଆମର ମାର୍ଶି ଶାଗ ଅଣା ହେଇଛି। ଆଜି ଶାଗ ଭାଜିବା। ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର୍ ସୁମି ଲାଇଫ୍ ଷ୍ଟାଇଲ୍କୁ। ଜୟ ଜଗନ୍ନାଥ। ଏଇଟା ହେଉଛି ମାର୍ଶି ଶାଗ। ଏହାକୁ ଭଲ ଭାବରେ ବାଛି ସାରିଲା ପରେ କାଟିକୁଟି ଧୋଇ ଦେଇକି ସଫା କରି ଛାଣି ରଖିଛି। ସକାଳୁ ସକାଳୁ ତ ସମସ୍ତେ ଡେଲି ରୁଟିନ୍ କରନ୍ତି, ମୁଁ ମଧ୍ୟ ଆଜି ଡେଲି ଠିକ୍ ସେମିତି କରିସାରିଲା ପରେ କିଚେନ୍କୁ ଆସିଛି। ଦେଖନ୍ତୁ ଏଇଟା ହେଉଛି ଶାଗ। ଶାଗ ପାଇଁ ଶୁଖିଲା ମରିଚ, ରସୁଣ ଛେଚା, ପିଆଜ, ସୋରିଷ। ଚାଲନ୍ତୁ ଆଜି ଶାଗ ଭାଜିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସାଇବା, ଅଏଲ୍ ପକାଇବା, ଥରେ ତେଲ ପକାଇବା। ଆଡ଼ଭର୍ଟାଇଜ୍ କରିନି, ଖାଲି ଦେଖେଇ ଦେଉଛି ଆମେ ୟୁଜ୍ କରୁଛୁ ବୋଲି। ସୋରିଷ ପକାଇଦେବା। ସୋରିଷ ପକାଇଲେ ପିଆଜ ପକାଇଦେବା। ଶାଗ ପକାଇଦେବା। ହେଉଛି ମାର୍ଶି ଶାଗ, ବିଡ଼ା ଶାଗ କୁହନ୍ତି ମାର୍ଶି ଶାଗ। ଏପଟେ ଗୋଟେ ଲୁଣ, ଗୁଣ୍ଡ କରିଦେଇକି ହାତରେ ଦେଖନ୍ତୁ ମୋ ଶାଗ ଭଜା ହେଇଗଲା ରେଡ଼ି। ମାତ୍ର ବଡ଼ିକୁ ହାତରେ ଗୁଣ୍ଡ କରିପାରିଲିନି, କାରଣ ନା କିଣା ବଡ଼ି ଯାକ ମୋ ମା ଯେତେବେଳେ ଫୁଲ ବଡ଼ି କରୁଥିଲା ନା, ଫୁଲ ଭଳିଆ ନରମ ଥିବ ଓ ଏଥିରେ ଦାବି ଦାବି କରିଦେବା, ମେଲ୍ଟ କରିଦେବା। ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର୍, ସବସ୍କ୍ରାଇବ୍, କମେଣ୍ଟ କରିଦେବି। ହେଇଗଲା ଆମର ଶାଗ ଭଜା ପ୍ରସ୍ତୁତ ହେଇଗଲା। ଆଳୁକୁ ବଏଲ୍ କରି ଛୋଟ ଛୋଟ ପିସ୍ ଆକାରରେ କରିଦେଇଛି, ସେଥିରେ ଲଙ୍କା ଗୁଣ୍ଡ ଏବଂ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଅଦା ରସୁଣର ପେଷ୍ଟ ଏବଂ ମସଲା ପାଉଡ଼ର ପକାଇ ଗୋଳେଇ ନେଇଛି।
कढ़ाई गरम कर नबा, तेल पके दबा, मसला रे गोला हेते बा आलू को सेथिरे गोटे गोटे परे गोटे छाड़ी करी भाजीबा। ଆଜିର ଲଞ୍ଚରେ ହେଲା ଭାତ, ଡାଲି, ଶାଗ ଭଜା ଏବଂ ଆଳୁ ମସଲା ଭଜା। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର୍, କମେଣ୍ଟ କରି ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା।